କଳା ଶ୍ରୀମୁଖକୁ ସୁନ୍ଦର ଦିଶଇ ସୋଲର ସୁନେଲି ଚିତା, ନାଲିଆ ଅଧର ତୁନି ଥାଏ ସିନା ଆଖି କହୁଥାଏ କଥା। ଶଗଡ଼ର ଚକ ପରିକା ନୟନ, କଳା ମଟ ମଟ ମୁଖ, ସେ ମୁଖ ହରଇ କୋଟି ପାତକ ଯେ ଭୁଲି ହେଇଯାଏ ଦୁଃଖ। ଦାଉ ଦାଉ ଦିଶେ ପୀତ ବସନ, ଅତି ଆପଣାର କଳା ବାମନ, ତୁଳସୀର ମାଳ ଚରଣ ଯାଏ, ମକର କୁଣ୍ଡଳ ଶୋଭା ଯେ ପାଏ। ରୂପ ମାଧୁର୍ଯ୍ୟକୁ ଦେଖି ମଧୁପ ନୟନ ପିପାସୁ ମନ ଟାଣି ହେଇଯାଏ ଲାଖି। ରତନ ବେଦୀରେ ଚକା ଗଇଠି, କାଳିଆ ଠାକୁର ବସିଛି ସେଠି, ଚାହାଁ ଥରେ ଥକା ମନ। ସଂସାର ସାଗରୁ ବିଶ୍ରାମ ମିଳିବ, ପାଇବୁ ପରମ ଧାମ। ପରମ ଧାମ ପାଇବାର ଏକମାତ୍ର ମାର୍ଗ ଆମର କାଳିଆ ସାଆନ୍ତ। କଳା ଠାକୁରର ଦର୍ଶନ, କାଳିଆ ସାଆନ୍ତଙ୍କର ଲୀଳାର କଥା, କର୍ଣ୍ଣ ମାଧ୍ୟମରେ କଥାର ଶ୍ରବଣ, ନେତ୍ର ମାଧ୍ୟମରେ ଠାକୁରଙ୍କର ଛବିର ଦର୍ଶନ, ମୁଖ ମାଧ୍ୟମରେ ତାଙ୍କର ଲୀଳାର ଗୁଣର ବର୍ଣ୍ଣନ, ଆଉ କର୍ମ ତାଙ୍କ ପାଇଁ ଚିନ୍ତନ ମଧ୍ୟ ସାଆନ୍ତଙ୍କର ଯେତେବେଳେ ହେବ, ସେତେବେଳେ ମୁକ୍ତିର ମାର୍ଗ ଆପେ ଆପେ ଫିଟିଯିବ। କାହିଁ ଅନନ୍ତ ଜନ୍ମ, କେତେ ଜନ୍ମରୁ ଆମେ ତାଙ୍କଠୁ ଦୂରେଇକି ଅଛନ୍ତି। କେତେ ଜନ୍ମ ହେଲା ଆମେ ସଂସାରର ଏଇ ଯେଉଁ ମିଥ୍ୟା ମାୟା ଭରା ସଂସାରରେ ପଡ଼ି ପଡ଼ି ଆସୁଛନ୍ତି। ଏଠି ଏଇ ମାୟାରେ ତୃପ୍ତ ନଥାଏ, ପରିତୃପ୍ତି ନଥାଏ। କେତେ ଭୋଗ କଲେ ମଧ୍ୟ ପୁନର୍ବାର ସେଇ ଇଚ୍ଛା, ସେଇ ପ୍ରକାରର, ସେଇ ମାତ୍ରାର ଇଚ୍ଛା। ଆମେ କିଛି ଭୋଗ ଯେତେବେଳେ କରୁ, ପରିତୃପ୍ତ ହଉ କି ନୁହଁ, ସେଇ ଇଚ୍ଛା ପୁନର୍ବାର ଜାଗ୍ରତ ହୁଏ। କୌଣସି ଖାଦ୍ୟ ହଉ, ରସନା ତୃପ୍ତ ଯେଉଁଟା ଯିବ ଆମର, ଖାଦ୍ୟର ଲାଳସା ହେଉ, ଧନର ଲାଳସା ହେଉ, ଶାରୀରିକ ଲାଳସା ହେଉ, ସିଏ କେବେ ତୃପ୍ତ ହୁଏ ନାହିଁ। ଯେତେ ବ୍ୟବହାର କରିବା ଦ୍ୱାରା, ଯେତେ ଆମେ ମେଣ୍ଟେଇବା ଦ୍ୱାରା, ସେ ଶୋଷ କେବେ ମେଣ୍ଟି ନଥାଏ। ସେଥିପାଇଁ ଏତେ ଆତୁର ହେଇକି ଆମେ ଭୋଗର ଉପଭୋଗ କରୁ ସମସ୍ତ ବିଷୟ ଆସକ୍ତ ଜିନିଷକୁ, ତାପରେ ମଧ୍ୟ ପରିତୃପ୍ତି ନଥାଏ। ଏ ଯେଉଁ ସଂସାର ସାଗର ରହିଛି, ଦୁଃଖାଳୟ, ଏ ଯେଉଁ ସାଗର ରହିଛି, ଦୁଃଖ ସାଗର, ଦୁଃଖ ସଂସାର, ଏଠୁ ଆମେ ସହଜରେ ପାର ହେଇକି ଚାଲିଯିବା। ବିନା ଭଗବାନଙ୍କର କୃପା ଦ୍ୱାରା, ବିନା ଭଗବାନଙ୍କର ଆଶ୍ରୟ ଦ୍ୱାରା ମାୟା କଟିପାରିବ ନାହିଁ। ସେଥିପାଇଁ ଆମର କର୍ମ ଭଗବାନଙ୍କୁ ସମର୍ପିତ ହେବା ଦରକାର, କର୍ମ ତ୍ୟାଗ ନୁହଁ। ଗୀତାରେ ଭଗବାନ ଅର୍ଜୁନଙ୍କୁ ଧନୁ ରଖିଦେଇକି କମଣ୍ଡଳୁ ଧରିକି ହିମାଳୟ ଯିବା ପାଇଁ କହିନାହାନ୍ତି। ଭଗବାନ କ'ଣ କହୁଛନ୍ତି ବାରମ୍ବାର? ଯୁଦ୍ଧ କର, କର୍ମ କରାଯିବ, କିନ୍ତୁ କେମିତି କର୍ମ କରାଯିବ ସିଏ ହେଉଛି ମୁଖ୍ୟ କଥା। କର୍ମ କରିବାର ପଦ୍ଧତି କ'ଣ ରହିବା ଦରକାର? ସକଳ କର୍ମକୁ ଶ୍ରୀ ଭଗବାନଙ୍କ ଠାରେ ସମର୍ପଣ କରିକି ଯେତେବେଳେ ଆମେ କର୍ମ କରିବା, ଆମେ ତାର କର୍ତ୍ତା ହେବାନି କି ଭୋକ୍ତା ହେବାନି। ଆମେ ସବୁବେଳେ ଦେହାଭିମାନ ଦ୍ୱାରା, ଦେହ ପ୍ରତି ଅଭିମାନ ଯୋଉ ଥାଏ, ତାକୁ ରଖିକି କାମ କରିଥାଉ। ସେଥିପାଇଁ ଆମେ ନିଜେ ଭାବୁଛୁ ଯେ ମୁଁ କରୁଛି ବୋଲି, ଆମେ କରୁଛୁ ବୋଲି, ଅହଙ୍କାର ସବୁବେଳେ ରହିଥାଏ। ଯେତେବେଳେ ସକଳ କର୍ମ ଭଗବାନଙ୍କର ପଦାର ବିନ୍ଦରେ ସମର୍ପିତ ହେଇଯିବ, ହେ ପ୍ରଭୁ, ମୋ ଦ୍ୱାରା ଯାହା କର୍ମ ହେଉଛି, ଦିନ ସାରା ମୁଁ ଅଫିସ ଯାଉଛି, ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି, କୌଣସି କର୍ମରେ ନିୟୋଜିତ ଅଛି, ଏ ସମସ୍ତ କର୍ମକୁ ମୁଁ ଆପଣଙ୍କର ପାଦରେ ଅର୍ପଣ କରୁଛି, ପଦ୍ମ ପାଦରେ ସମର୍ପଣ କରୁଛି। ମୋର ପାପ ହେଉଛି, ପୁଣ୍ୟ ହେଉଛି, ଠିକ୍ ହେଉଛି, ଭୁଲ ହେଉଛି, ଆପଣ ବୁଝନ୍ତୁ ଠାକୁରେ। ବାଛ ବିଚାର କରିବାର ଶକ୍ତି ମୋ ପାଖରେ ନାହିଁ। ମୁଁ ମୋର ଧର୍ମ ଅନୁସାରେ, ମୋର ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ ମୁଁ କର୍ମ କରିପାରିବି। ତାଠୁ ଅଧିକ ସାଧନା ଦ୍ୱାରା, ଜପ ଦ୍ୱାରା, ତପ ଦ୍ୱାରା, କୌଣସି ପ୍ରକାରର ବିଭିନ୍ନ ପ୍ରକାରର କଷ୍ଟମୟ ତପସ୍ୟା ଦ୍ୱାରା ଭଗବାନଙ୍କର ପ୍ରାପ୍ତି ସମ୍ଭବପର ହୋଇନଥାଏ। କିନ୍ତୁ ଭାବ ଦ୍ୱାରା, ଭକ୍ତି ଦ୍ୱାରା, ପ୍ରେମ ଦ୍ୱାରା ତାଙ୍କୁ ପାଇପାରିବା। ସେଇ ଅଖିଳ ବ୍ରହ୍ମାଣ୍ଡମଣିଙ୍କୁ ପାଇବାର ଏକମାତ୍ର ସରଳ ମାର୍ଗ ହେଉଛି ଭକ୍ତି ମାର୍ଗ। ଭକ୍ତି ଦ୍ୱାରା ଆମେ ତାଙ୍କୁ ହିଁ ସବୁଠି ଖୋଜିଥାଉ। ପ୍ରେମିକ ଗୋଟେ ନିଜ ପ୍ରେମିକାର ମୁଖକୁ ସେ ଚନ୍ଦ୍ରରେ ମଧ୍ୟ, ଉପମାନ ଅଳଙ୍କାର ଭଳିଆ ସେ ଚନ୍ଦ୍ରରେ ମଧ୍ୟ ଭାବିଦିଏ। ସେଥିପାଇଁ ସିଏ ଠିକ୍ ସେମିତି ଗୋଟେ ଭକ୍ତ ମଧ୍ୟ ନିଜ ଭଗବାନଙ୍କର ଛବିକୁ ସବୁଠି ପାଏ। ଯୋଉଠି ଖୋଜିବ ସେଇଠି ପାଇବ। ସେଥିପାଇଁ ସକଳ ଘଟେ ନାରାୟଣ, ଏହି ଉକ୍ତି ଜୀବନର ସାର ହେବା ଦରକାର। କାହିଁକି ବାସ୍ତବିକତା ହେଉଛି ଏହା, ସବୁଠି ସିଏ ଅଛନ୍ତି ଆଉ ତାଙ୍କ ଦ୍ୱାରା ହିଁ ପ୍ରେମ ପ୍ରଦର୍ଶିତ ହୋଇଥାଏ। ଆମକୁ ଯଦି ବାପା ମା ଭଲ ପାଉଛନ୍ତି, ସିଏ ମଧ୍ୟ ଭଗବାନଙ୍କର ପ୍ରେମ। ଆମକୁ ଯଦି ସ୍ତ୍ରୀଟେ ଭଲ ପାଉଛି, ସିଏ ମଧ୍ୟ ଭଗବାନଙ୍କର ପ୍ରେମ। ଆମକୁ ଯଦି ଆମର ସାଙ୍ଗମାନେ ଭଲ ପାଉଛନ୍ତି, ସିଏ ମଧ୍ୟ ଭଗବାନଙ୍କର ପ୍ରେମ। ବିବିଧ ରୂପରେ ଭଗବାନ ହିଁ ତୁମର କେୟାର ଟେକର ରୂପରେ, ଯତ୍ନବାନ ବ୍ୟକ୍ତି ରୂପରେ ରହିଛନ୍ତି। ସେଥିପାଇଁ ତାଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ। ଥରେ ଯେତେବେଳେ କୃଷ୍ଣଙ୍କର ପ୍ରେମ ଜାଗ୍ରତ ହୋଇଯାଏ ମନରେ, ଥରେ ଯେତେବେଳେ ଭଗବାନଙ୍କର ପ୍ରୀତି ଜାଗ୍ରତ ହୋଇଯାଏ ମନରେ, ସେତେବେଳେ ମଣିଷର ପରିବର୍ତ୍ତନ ଆସେ। କ'ଣ ଲକ୍ଷଣ ଥିଲେ ଆମେ ଜାଣିବା ଭଗବତ ପ୍ରାପ୍ତି ନିକଟତର? କେମିତି ଆମେ ବୁଝିବା ଯେ ଭଗବାନ ଅତି ନିକଟରେ ବା ଏଇ ଜନ୍ମ ଆମର ଶେଷ ଜନ୍ମ ହେବ। ଷଡ଼ରିପୁର ପ୍ରଭାବ ଧୀରେ ଧୀରେ କମି କମି ଚାଲିଯିବ। କୌଣସି ସାଂସାରିକ ବସ୍ତୁ ପ୍ରତି ଲୋଭ ରହିବ ନାହିଁ, ମୋହ ରହିବ ନାହିଁ, ଆସକ୍ତି ରହିବନି। କୌଣସି ନିନ୍ଦା ବା ଅପମାନ ଦ୍ୱାରା କ୍ରୋଧ ଆସିବନି। ଶରୀର ଅଭିମାନ ଥାଏ, ସେଥିପାଇଁ କ୍ରୋଧ ଆସିଯାଏ। କ୍ରୋଧ ମଧ୍ୟ ଆସିବନି। କୌଣସି ପ୍ରକାରର ପ୍ରଶଂସା ଦ୍ୱାରା ନିଜର ଅହଙ୍କାର ବୃଦ୍ଧି ପାଇବନି। କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ନିଜ ପ୍ରତି ଯେଉଁ ଈର୍ଷା ଭାବ, ନିଜର ଗୋଟେ ଯେଉଁ ଥାଏ ଯେ ଅହଙ୍କାର, ଦେହ ପ୍ରତି ଯେଉଁ ଅଭିମାନ ଭାବ, ଏସବୁ ଭାବ ଆଉ ରହିବ ନାହିଁ। ଇଏ ଅନ୍ତଃକରଣ ଭିତରର କଥା। ଆନ୍ତରିକତା ଯେତେବେଳେ ଶୁଦ୍ଧ ହୁଏ, ପବିତ୍ର ହୁଏ, ସେତେବେଳେ ଏସବୁ ଯେଉଁ ଷଡ଼ ରିପୁ ଅଛନ୍ତି, ଏମାନେ ଆଉ ପ୍ରଭାବ ପକାଇ ପାରିବେ ନାହିଁ। ଯାହାଦ୍ୱାରା ଆମେ ସହଜରେ ଜାଣିପାରିବା ଏହି ବ୍ୟକ୍ତିଙ୍କୁ, ଏହି ଆତ୍ମାକୁ, ଏହି ଜୀବକୁ ଭଗବତ ପ୍ରାପ୍ତି ହେଇଯିବ। ମନ ଯେତେ ସରଳ ରହିବ, ଭଗବତ ପ୍ରାପ୍ତି ସେତେ ସରଳ ହେବ। କାହିଁକି ଆମେ ଚତୁରତା କରିଥାଉ? ଆମେ ଭଗବାନଙ୍କ ନିକଟରେ ମଧ୍ୟ ଚତୁରତା କରୁ, ଆମର ସଂସାରିକ ଲୋକ ପାଖରେ ମଧ୍ୟ ଆମେ ଚତୁରତା କରିଥାଉ। ଏ ଚତୁରତା ଭଗବାନ ତ ଭଲ ଭାବରେ ଜାଣିଛନ୍ତି, ସେ ତ ଚତୁର ଶିରୋମଣି। ସେଥିପାଇଁ ତାଙ୍କ ପାଖରେ ଚତୁରତା ଚାଲେ ନାହିଁ। ଆମେ ନାମ ଜପ ସମୟରେ କ'ଣ କରୁଛୁ, କେମିତି ଜପୁଛୁ, ସବୁ ଜିନିଷ ସେ ଜାଣିଛନ୍ତି। କ'ଣ ଭାବୁଛୁ, ଆମେ କାହାକୁ ଦେଖେଇବା ପାଇଁ ଜପୁଛୁ ନା ସତରେ ଭକ୍ତି ଅଛି, ଏ ସବୁ ଜିନିଷ ସେ ଜାଣୁଛନ୍ତି। ଆମେ ସାମ୍ନାରେ ଥିବା ବ୍ୟକ୍ତିକୁ ସିନା ଲୁଚେଇ ଦେବା, ଯିଏ ଭିତରେ ବସିଛି ତାକୁ କେମିତି ଲୁଚେଇବା? ସେଥିପାଇଁ ପ୍ରହସନ ନ କରିକି, ଦେଖାଣିଆ ଯୋଉ ଭକ୍ତି ନ କରିକି, ଆନ୍ତରିକ ମନରେ ଭଗବତ ପ୍ରେମ ଜାଗ୍ରତ ହେବା ହେଉଛି ମୂଳ ଲକ୍ଷ୍ୟ। ଜୀବନର ଯୋଉ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ସ୍ୱୟଂ ଭଗବାନ ଗୁରୁ ରୂପରେ ଜୀବନରେ ଆସିଥାନ୍ତି, ଯିଏ ନିଜର ସ୍ଥାନକୁ ନିଜେ ହିଁ ନିଜ ଭକ୍ତକୁ ହାତ ଧରିକି ନେଇଯାଆନ୍ତି। ସେଥିପାଇଁ କୌଣସି ଦୀକ୍ଷା ଶିକ୍ଷା ଦ୍ୱାରା ନୁହଁ, ଗୁରୁ ବଚନ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଭଗବତ ପ୍ରାପ୍ତି ହେଇଥାଏ। ଭଗବାନଙ୍କର ପ୍ରାପ୍ତି ମାନେ କ'ଣ, କ'ଣ ଏ ଭଗବତ ପ୍ରାପ୍ତି, ଆମେ ଆଗାମୀ ଅଧ୍ୟାୟରେ ଦେଖିବା।